ଆଜି ଆମେ ଡିସ୍କସ୍ କରିବା ଏସ୍ଆଇଆର୍। ଏସ୍ଆଇଆର୍ କ'ଣ ନା, ଏସ୍ଆଇଆର୍ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍। ଏସ୍ଆଇଆର୍, ଏବେ ଏ ଦେଶରେ ବହୁତ ଗୁଡ଼େ ଏସ୍ଆଇଆର୍କୁ ନେଇକି ଆନ୍ଦୋଳନ ଚାଲି ରହୁଛି। ଯେପରି କଲିକତା ମମତା ବାନାର୍ଜୀ ଏସ୍ଆଇଆର୍କୁ ନେଇକି ଆନ୍ଦୋଳନ କରୁଥିଲେ ଏବଂ କାଲି ସୁପ୍ରିମକୋର୍ଟକୁ ଯାଇଥିଲେ। ଏସ୍ଆଇଆର୍ର ମୁଖ୍ୟ କାମ କ'ଣ ନା, ଏସ୍ଆଇଆର୍ର ମୁଖ୍ୟ କାମ ହେଉଛି ଭୋଟ ପରିଚୟ ପତ୍ରରେ ସଠିକ୍ ଲୋକ ଭୋଟ ଦେବା ଏବଂ ଭୋଟ ପରିଚୟରେ ମୃତ ଲୋକମାନଙ୍କ ନାମ ହଟାଇ ଦେବା। ଏବଂ ଏସ୍ଆଇଆର୍ର ମୁଖ୍ୟ ଲକ୍ଷ୍ୟ ଏଥିପାଇଁ କରାହେଇଥିଲା ନା, ଅନୁପ୍ରବେଶକାରୀ ଭାରତରେ ଆସିକି ରହୁଛନ୍ତି, ତାଙ୍କମାନଙ୍କୁ ତାଙ୍କ ବିରୋଧରେ ବହୁତ ବଡ଼ ଆକ୍ସନ୍ ନେବା ଏବଂ ଅନୁପ୍ରବେଶକାରୀଙ୍କୁ ବାହାର କରିବା, ଏହା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଓ ଏସ୍ଆଇଆର୍ ହେଉଛି ଯେ ଯେକୌଣସି ରାଜ୍ୟରେ ବାହାରୁ ଆସି ରହୁଛନ୍ତି, ତାଙ୍କୁ ଭୋଟ ପରିଚୟ ପତ୍ର ଚେକ୍ କରିବା ଏବଂ ବାହାର କରିବା। ଏବଂ ମମତା ବାନାର୍ଜୀ ଏହାକୁ ବିରୋଧ କରିବାର ମୁଖ୍ୟ କାରଣ ହେଉଛି କି ଯେ ମମତା ବାନାର୍ଜୀ କହୁଛନ୍ତି କି ଏସ୍ଆଇଆର୍ ନାଁ ଏପରି କାଟି ଦେଉଛି ବିଜେପି ସରକାର କି ଯେ ଗୋଟେ ଜଣ ବ୍ୟକ୍ତିଙ୍କର ନାଁ ଭୁଲ ରହିଛି ଏବଂ ତାହା ନାଁ କାଟା କଟା ଦିଆଯାଉଛି। ମମତା ବାନାର୍ଜୀଙ୍କ ଏହା ତାଙ୍କ କହିବା କଥା। ମମତା ବାନାର୍ଜୀ କହୁଛନ୍ତି କି ଯେ ନାଁ କଟି ଦିଆହେଇଛି, ସେଥିପାଇଁ ଗୋଟେ ଜଣ ଜଣେ ଯଦି ନାଁ ଭୁଲ ଥିବ, ତା ନାଁ କାଟିବା ଏହା ଏକ ବହୁତ ବଡ଼ କଥା। କାହିଁକି ନା ସେ ପ୍ରଥମେ ଭାରତର ନାଗରିକ ପାଇବନି ଏବଂ ସେ ଭାରତରେ ରହିପାରିବନି ଏବଂ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିବନି। ଗୋଟେ ଯଦି ସାଧାରଣ ଲୋକ ଯଦି ସେ ନାଁ କଟିଯାଏ ତ ବହୁତ ବଡ଼ କଥା। ସେଥିପାଇଁ ସୁପ୍ରିମକୋର୍ଟରେ ସେ କେସ୍ କରିଥିଲେ। ଏବଂ ସେ ଏଇଟା ଆଉ ଗୋଟେ କଥା, ଭାରତ ସରକାର କହିବା କଥା କି ଯେ ବାଂଲାଦେଶ ଅନୁପ୍ରବେଶକାରୀ ଆସି ଓ ୱେଷ୍ଟବେଙ୍ଗଲରେ ରହୁଛନ୍ତି। ଏବଂ ମମତା ବାନାର୍ଜୀ କହିବା କଥା କି ଯେ ସେ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଜାଗାରେ ରହୁଛି, ସେ ଜାଗାରେ କିଛି କରୁନାହାନ୍ତି। ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଜାଗାରେ ଅଛି, ସେ ଜାଗାରେ କିଛି କରୁନାହାନ୍ତି, ଯେଉଁ ଜାଗାରେ ନାହାନ୍ତି ସେଇ ଜାଗାରେ ସେ କେସ୍ କରୁଛନ୍ତି, ଏସ୍ଆଇଆର୍ ଲାଗୁ କରୁଛନ୍ତି ଏବଂ ବହୁତ ବହୁତ ଅତ୍ୟାଚାର କରୁଛନ୍ତି ବୋଲି ମମତା ବାନାର୍ଜୀ ସେ କହୁଛନ୍ତି।